Hello students, welcome to Kamtej Sadhana Public School online teaching class. So students, let's begin today's class. Open your books, page number 25. Today our lesson is mice. So students, first question is, don't you like a mouse? No. No for me, because I don't like mouse. Why or why not give reasons? Reasons are, it were eating all sorts of books and papers. It also used to make holes in wooden shelves and also eat rice. Sometimes it even nibble loss. ମୁଁ ମୂଷାକୁ ପସନ୍ଦ କରେ ନାହିଁ କାହିଁକିନା ସେ କ'ଣ କରନ୍ତି, ବିଭିନ୍ନ ପ୍ରକାର କାଗଜ ବହିପତ୍ର କାଟିଦିଅନ୍ତି, ତା'ପରେ ଆମର ବିଭିନ୍ନ ପ୍ରକାର ଚାଉଳ ହେଉ ବା ଧାନ ହେଉ ଏଗୁଡ଼ିକ ଖାଇଦିଅନ୍ତି, ତା ସହିତ ହୋଲ୍ କରିଦିଅନ୍ତି ବିଭିନ୍ନ ଜାଗାରେ କାଟିକି, କାମୁଡ଼ନ୍ତି ମଧ୍ୟ. ସୋ ଆଇ ଡୋଣ୍ଟ ଲାଇକ୍ ମାଉସ୍. ହିୟର୍ ଇଜ୍ ଏ ପୋଏମ୍ ଅନ୍ ମାଇସ୍. ଲେଟ୍ ଅସ୍ ରିଡ୍ ଆଣ୍ଡ ଏନ୍ଜୟ ଆଣ୍ଡ ସି ୱେଦର୍ ଦ ପୋଏଟ୍ ଲାଇକ୍ସ ଅର୍ ଡିସ୍ଲାଇକ୍ ମାଇସ୍. ଏଠି ପୋଏଟ୍ ମାଇସ୍ ଉପରେ ଗୋଟେ କବିତା ଲେଖିଛନ୍ତି, ଯେଉଁଟାକି ସେ ଏଠି ଦେଖିବା ସେ ମାଇସ୍କୁ ପସନ୍ଦ କରିଛନ୍ତି କି ନାପସନ୍ଦ କରିଛନ୍ତି. ସୋ ଫାର୍ଷ୍ଟ ଲିସନ୍ ଟୁ ମି. ଆଇ ଥିଙ୍କ୍ ମାଇସ୍ ଆର୍ ରାଦର୍ ନାଇସ୍. ଦେ ଆର୍ ଟେଲ୍ସ ଆର୍ ଲଙ୍ଗ୍, ଦେ ଆର୍ ଫେସେସ୍ ସ୍ମଲ୍, ଦେ ହାଭ୍ ନଟ୍ ଏନି ସ୍କିନ୍ସ ଆଟ୍ ଅଲ୍, ଦେ ଆର୍ ଇୟର୍ସ ଆର୍ ପିଙ୍କ୍, ଦେ ଆର୍ ଟିଥ୍ ଆର୍ ହ୍ୱାଇଟ୍, ଦେ ରନ୍ ଏବାଉଟ୍ ଦ ହାଉସ୍ ଆଟ୍ ନାଇଟ୍, ଦେ ନିବେଲ୍ ଥିଙ୍ଗ୍ସ ଦେ ଶୁଡ୍ ନଟ୍ ଟଚ୍, ଆଣ୍ଡ ନୋ ୱାନ୍ ସିମ୍ସ ଟୁ ଲାଇକ୍ ଦେମ୍ ମଚ୍, ବଟ୍ ଆଇ ଥିଙ୍କ୍ ମାଇସ୍ ଆର୍ ନାଇସ୍. ୱାନ୍ ସେକେଣ୍ଡ. ଆଇ ଥିଙ୍କ୍ ମାଇସ୍ ଆର୍ ରାଦର୍ ନାଇସ୍. ଦେ ଆର୍ ଟେଲ୍ସ ଆର୍ ଲଙ୍ଗ୍, ଦେ ଆର୍ ଫେସେସ୍ ସ୍ମଲ୍, ଦେ ହାଭ୍ ନଟ୍ ଏନି ସ୍କିନ୍ସ ଆଟ୍ ଅଲ୍, ଦେ ଆର୍ ଇୟର୍ସ ଆର୍ ପିଙ୍କ୍, ଦେ ଆର୍ ଟିଥ୍ ଆର୍ ହ୍ୱାଇଟ୍, ଦେ ରନ୍ ଏବାଉଟ୍ ଦ ହାଉସ୍ ଆଟ୍ ନାଇଟ୍, ଦେ ନିବେଲ୍ ଥିଙ୍ଗ୍ସ ଦେ ଶୁଡ୍ ନଟ୍ ଟଚ୍, ଆଣ୍ଡ ନୋ ୱାନ୍ ସିମ୍ସ ଟୁ ଲାଇକ୍ ଦେମ୍ ମଚ୍, ବଟ୍ ଆଇ ଥିଙ୍କ୍ ମାଇସ୍ ଆର୍ ନାଇସ୍. ସୋ ନାଓ ଷ୍ଟୁଡେଣ୍ଟସ୍, ଲୁକ୍ ଆଟ୍ ଦ ଟୁ ଡିଫିକଲ୍ଟ ୱାର୍ଡ଼ସ୍. ନିବେଲ୍, ଜେଣ୍ଟିଲ୍ ଆଣ୍ଡ ପ୍ଲେଫୁଲ୍ ବାଇଟ୍ ଅଫ୍ ଏ ମାଉସ୍. ମୂଷାର କୁଟ୍ କୁଟ୍ କରି କାଟି ଖାଇବା ପ୍ରକ୍ରିୟା ଯେଉଁଟା. ପିଙ୍କ୍, ପେଲ୍ ରେଡ୍ କଲର୍, ଯେଉଁଟା ପିଙ୍କ୍ କଲର୍ ଯେଉଁଟା ଆମେ କହନ୍ତି. ସୋ ଷ୍ଟୁଡେଣ୍ଟସ୍, ରିଡ୍ ଦିସ୍ ପୋଏମ୍ କ୍ଲିଅର୍ଲି ଆଣ୍ଡ ଅଲ୍ସୋ ପ୍ରାକ୍ଟିସ୍ ଦ ହାର୍ଡ଼ ୱାର୍ଡ଼ସ୍. That's all. Thank you.